ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ଚିହ୍ନା ଚିହ୍ନି। ଗୁରୁକୁଳରେ ବାର ବର୍ଷ ଅତିବାହିତ କରି ଜ୍ୟେଷ୍ଠ ରାଜକୁମାର ସ୍ୱଗୃହ ଅର୍ଥାତ୍ ରାଜନଗରକୁ ପ୍ରତ୍ୟାବର୍ତ୍ତନ କଲେ। ଗୁରୁ ତାଙ୍କର ଜ୍ଞାନବୃଦ୍ଧିର ଭୂୟସୀ ପ୍ରଶଂସା କରି ରାଜାଙ୍କ ପାଖକୁ ଚିଠି ଲେଖିଥିଲେ। ଅତଏବ ରାଜାଙ୍କ ଆନନ୍ଦ କହିଲେ ନ ସରେ, କିନ୍ତୁ ସେ ଆନନ୍ଦ ଦୀର୍ଘସ୍ଥାୟୀ ହେଲା ନାହିଁ। ରାଜା ଓ ମନ୍ତ୍ରୀ କ୍ରମେ ବୁଝିଗଲେ ରାଜକୁମାର ବୁଦ୍ଧିହୀନ, ତାଙ୍କୁ ବୋକା ବନାଇବା ଜଣେ ସାଧାରଣ ଖଣ୍ଟ ପକ୍ଷରେ ବି ସହଜ। ବିଶେଷତଃ ଯିଏ ହରିନାମ କଲା କିମ୍ବା ଗେରୁଆ ଭେକ ପରିଧାନ କରି ଆସି ଦୁଇପଦ ଶ୍ଳୋକ ବୋଲିଦେଲା, ତାକୁ ରାଜକୁମାର ଯାହା ହାତ ପାଖରେ ପାଇବେ ଦେଇଦେବେ। ଥରକୁ ଥର ଶହେ ଥର ମୁକ୍ତାହାର ଆଣି ରାଜକୁମାରଙ୍କୁ ଅଳଙ୍କୃତ କରାଗଲା, କିନ୍ତୁ ରାଜକୁମାରଙ୍କ ବେକରୁ ଯାଇ ଠକଙ୍କ ପାଖରେ ପହଞ୍ଚିବାକୁ ସେସବୁକୁ ଦିନଟିଏ ବି ଲାଗୁନଥାଏ। ହତାଶ ହୋଇ ରାଜା ଗୁରୁଙ୍କ ପାଖକୁ ଖବର ପଠାଇଲେ। ଗୁରୁ ଆସିଲେ, ଆପଣ ରାଜକୁମାରଙ୍କୁ କି ବିଦ୍ୟା ପଢ଼ାଇଲେ ମହାଶୟ, ସେ ତ ମଣିଷ ଚିହ୍ନିପାରୁନାହିଁ, ରାଜା ଅଭିଯୋଗ କଲେ। ଗୁରୁ ମୃଦୁ ହସି କହିଲେ, ତମେ କାହାକୁ ଠିକ୍ ଚିହ୍ନିଲ ଆଉ ସେ ଭୁଲ ଚିହ୍ନିଲା, ଗୋଟେ ଦୃଷ୍ଟାନ୍ତ ଦିଅ। ମହାଶୟ, ସଦ୍ୟ କାରାଗାରରୁ ମୁକ୍ତି ପାଇଥିବା ଜଣେ ହତ୍ୟାକାରୀ ଗତକାଲି ବାବାଜୀ ବେଶ ଧରି ରାଜକୁମାରଙ୍କ ଠାରୁ ମୁକ୍ତାମାଳାଟିଏ ଠକି ନେଇ ଚାଲିଗଲା, ରାଜା କହିଲେ। ମନ୍ତ୍ରୀ ସେତିକିବେଳେ ଜଣାଇଲେ, ସେ ଠକର କରାମତି କମ୍ ନୁହେଁ, ବର୍ତ୍ତମାନ ସେ ଯାଦୁକର ବନି ଛକ ଉପରେ ଲୋକମାନଙ୍କୁ ନାନା ପ୍ରକାର ହବୁ ବିଦ୍ୟା ଦେଖାଇ ମୁଗ୍ଧ କରୁଛି। ସତେ, ଚାଲ ସେଠାକୁ ରାଜକୁମାରଙ୍କୁ ନେଇକରି ଯିବା। ସେଇ ଯାଦୁକର ବେଶଧାରୀ ବାବାଜୀ ବେଶ ଧରିଥିଲା ଜାଣିଲେ ରାଜକୁମାରଙ୍କର ଚେତା ହୁଏତ ପଶିଯିବ, ରାଜା କହିଲେ ଓ ଗୁରୁଙ୍କୁ ପ୍ରଶ୍ନ କଲେ, ଆପଣ କ'ଣ କହୁଛନ୍ତି, ଚେତା ପଶିବ ବୋଲି ତମେ ଭାବୁଛ, ଦେଖାଯାଉ। ରାଜା, ମନ୍ତ୍ରୀ, ଗୁରୁ ଓ ରାଜକୁମାର ସେଇ ଛକ ସ୍ଥାନରେ ପହଞ୍ଚିଲେ। ଯାଦୁ ଖେଳ ଚାଲିଥାଏ, ଜନତା ପଛରେ ଏ ଚାରିଜଣ ଯାକ ଯାଇ ଠିଆ ହେଲେ। ଯାଦୁ ଖେଳରେ ମଜି ଥାଇ ଜନତା ଏମାନଙ୍କୁ ଲକ୍ଷ୍ୟ କରିପାରିଲେ ନାହିଁ। ରାଜକୁମାର ବି ଖୁସି ମନରେ ଖେଳ ଉପଭୋଗ କରୁଥାନ୍ତି। ଖେଳ ଶେଷ ହେଲା, ଲୋକେ ବୁଲିପଡ଼ି ରାଜାଙ୍କୁ ଦେଖି ଚମକି ପଡ଼ି ଯେତେ ଶୀଘ୍ର ସମ୍ଭବ ସେଠାରୁ ଚାଲିଗଲେ ମନ୍ତ୍ରୀଙ୍କ ଇସାରା ଅନୁସାରେ। ରାଜାଙ୍କର ଦେହ ରଖି ଦୌଡ଼ି ଯାଇ ଯାଦୁକରକୁ ଅଟକାଇଲା। ରାଜା, ରାଜକୁମାର, ଗୁରୁ ଓ ମନ୍ତ୍ରୀ ଯାଇ ଯାଦୁକର ସାମ୍ନାରେ ପହଞ୍ଚିଲେ। କଟମଟ କରି ତା ଆଡ଼େ ଅନାଇ ରାଜା କହିଲେ, ଦୁଷ୍ଟ, ତୁ ଗତକାଲି ରାଜକୁମାରଙ୍କ ଆଗରେ ବାବାଜୀ ବେଶ ଧରି ତାଙ୍କୁ ଠକିଛୁଟି? ଲୋକଟି ଅଗତ୍ୟା ସେ କଥା ମାନିଗଲା। ତହିଁ ପୂର୍ବରୁ ତୁ ହତ୍ୟା ଅପରାଧରେ କାରାଗାରରେ ଥିଲୁଟି? ଲୋକଟି ତାହା ବି ମାନିଗଲା। ମୁଗ୍ଧ ହୋଇ ରାଜକୁମାର ସେ ସଂଳାପ ଶୁଣୁଥିଲେ, ହଠାତ୍ ସେ ଚେତା ହରାଇଲେ। ମହାରାଜ, ତମେ ପରା କହୁଥିଲ ଲୋକଟାର ସ୍ୱରୂପ ଜାଣିଲେ ରାଜକୁମାରଙ୍କର ଚେତା ପଶିବ, କିନ୍ତୁ ସେ ତ ଚେତା ହରାଇଲେଣି, କହିଲେ ଗୁରୁ। ପାଣି ଆଣି ସିଞ୍ଚା ଗଲା। ରାଜକୁମାର ଆଖି ଖୋଲି ମନକୁ ମନ କହୁଥାନ୍ତି, ଆଜି ଯାଦୁକର, ଗତକାଲି ବାବାଜୀ, ତା ପୂର୍ବରୁ ହତ୍ୟାକାରୀ, ତୁମର କେତେ ରୂପ ପ୍ରଭୁ। ଗୁରୁ ହସିଲେ, କେହି କିଛି କହିଲେ ନାହିଁ। ରାଜନଗରକୁ ଫେରିବା ପରେ ଗୁରୁ ରାଜାଙ୍କୁ ଏକାନ୍ତରେ କହିଲେ, କିଏ ଭୁଲ ଚିହ୍ନୁଛି, କିଏ ଠିକ୍ ଚିହ୍ନୁଛି? ରାଜା ମୌନ ରହିଲେ। ଗୁରୁ ପୁଣି କହିଲେ, ବୁଝୁଛଟି, ରାଜକୁମାର ସମସ୍ତଙ୍କ ଭିତରେ ବ୍ରହ୍ମଙ୍କୁ ଦେଖୁଛନ୍ତି, ବ୍ରହ୍ମର ଲୀଳା ଦେଖୁଛନ୍ତି। ତେବେ ଏଭଳି ଯୁବକ ଯେ ରାଜକାର୍ଯ୍ୟ ପରିଚାଳନା କରିବ, ସେଭଳି ସୁଦିନ ଆଜି ଯାଏ ଆସିନାହିଁ। ତମେ ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ, ସାନ ରାଜକୁମାରଙ୍କୁ ଯୁବରାଜ ହିସାବରେ ତାଲିମ ଦିଅ।